नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुच भाग्य भविष्य लाइफ को। दर्शक बंधु, आपमान प्रश्न आपण मान समस्या उपरे आमर कार्यक्रम भाग्य भविष्य। आपण मानक प्रश्न रहुचि, समस्या रहुचि, ताले स्क्रीन ने फ्लाश होता नंबर में आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय रे शिक्षा वृत्ति चाकरी को लेकिन आलोचना करपणकर शिक्षा केमती रोच, शिक्षार स्तर आपमती रोचे, बहुत भल शिक्षापी कौन कौन जो को जातक चेक करवा दरकार आलोचना कर शिक्षा को लेकिन बहुत भल सर्विस अपरच्युनिटी आपन को कमी मिल पार से सब जिनस को विशेष भाव आलोचना कर आपण को विशेषकर सर्विस स्ट्रगल कर सर्विस आपण को अधिका किना कि विपरीत परिस्थित क्रिएट होती इच्छा रोचे बिजनेस करने बिजनेस इनभेस्ट करने कि कौन बिजनेस करेंगे बहुत समय कन्फ्यूजन आसी जाती आलोचना करजनेस काराग्रह बुध को देखुं बिजनेस आपको जतक कौन विशेष राज्य क्रिएट होलोचना कर आज आलोचना करवा जड़े कलर जोड़ सहित कथा। हेलो हेलो आगे कहंतु का विषय जानिबे। मो निजे विषय जानिबे चाहै। कोंतु आपन को जन्म तारीख 18/10/2003 राती 11:53 जन्म स्थान कोंतु जन्म स्थान कांदावाड़ा। कौन जाने चाहूँ थी आपन विषय रे एबे हमर कौन चली छी सही के नै। अच्छा, कौन चली छी आपन कौन जानियो चाहूँ थी एबे मो कौन सब चली छी शिक्षा गछी ना। अच्छा, आपन एजुकेशन विषय जानियो चाहूँ थी कि कौन विषय जानियो चाहूँ थी रख प्रश्न रखन तो ठीक अछे। ग्या आप घर सब देखिबा आपन को लग्न कर्कट लग्न कर्कट राशि लग्नाधिपति राशियाधिपति चंद्र आपंक जातक जेतु लग्न पोषण होची आपंक राशि नक्षत्र कर्कट राशि रहुची पुष्या नक्षत्र कर्कट राशि 8/4 जेतु पुष्या नक्षत्र लॉर्ड आपंक जातक रे शनि 12th हाउस पोषण होची 7th हाउस लॉर्ड 8th हाउस लॉर्ड शनि 12th हाउस पोषण होची विशेष करी बृहस्पति के पुनर्दृष्ट होची प्रत्येक समय रे किछना किछ स्ट्रगल करचंती हेल्थ को नेकी आपण वर्तमान समय जो देखा आपको नेगेटिव समय कंटिन्यू करुच्चे शनि बृहस्पति राहु चलती हेल्थ को लेकिन किचना किसी समस्या आसी जापण को मानसिक स्थिरता लगिक रोचे प्रपरली डिसीजन नहीं पार ना प्रपरली फोकस कर पढ़ापढ़ी में वर्तमान समय वर्तमान समय नेगेटिव चलती आपको बहुत भल समय आप आसुच्छ 19 January 2022 पर बुधर दशा चलो बुध आप जातक जेहेतु 12th हाउस लॉर्ड 3rd हाउस लॉर्ड 3rd हाउस पोषण रखुच बहुत भर रही एजुकेशन ने जहाँ भी करा चाहते आप फ्यूचर करेंगे कि बहुत भल आपे कहीं बिजनेस काराग्रह आपंकर एजुकेशन काराग्रह बहुत स्ट्रंग अच्छी जेहेतु थर्ड हाउस फोर्थ हाउस बुध उच्च अच्छी बहुत स्ट्रंग रपंकर बुध दशा आगे आसुच्छ जनवरी मस बुध दशा आप चलार अच्छी बहुत स्ट्रंग रहा भी चाहते रिक्वयरमेंट रखुंत पाइबा लाइफ्रेपर गोटे प्रतिकार आप कर राइट हैंड रो इंडेक्स फिंगर में येलो सफेर पिंधतु मानसिक स्थिरता प्रत्येक समय लगिक रोचे प्रॉपरली डिसीजन नहीं पार ना प्रॉपरली फोकस कर पार ना आप राइट हैंड रो लिटिल फिंगर में मून स्टोन पिंधतु आपंकर फ्यूचर पर आपंकर डिसीजन पर बहुत पॉजिटिव रहइबो। आउ जने कला जड़चन तांग सहित कथा बा। हेलो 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 आगे कौन तो का विषय जानबे आगे। नमस्कार नमस्कार आज्ञा मुझे ढेकानालु कहते आज्ञा कौन तो का विषय जाना चाहते आप मुझे झील विषय जाना चाहिए। अच्छा, कौन तो झील को जन्म तारीख यार 22/6/1996 22 June 1996 22/6/1996 समय कौन तो जन्म समय समय संध्या 7:35 ढेकानाल कौन जाने चाहते झील विषय आप झीर बाहर जिते आसुची
ଆଚ୍ଛା ସବୁ ଭାଙ୍ଗି ଯାଉଛି, ତା ବାହାଘର ବିଷୟରେ ତା ଭବିଷ୍ୟତ ବିଷୟରେ ଟିକେ ଜାଣିବା ଆଉ। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କ ଘର ସବୁ ଦେଖିବା। ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଲଗ୍ନର ପୋଷଣ ନେଉଛି, କିନ୍ତୁ ବକ୍ରି ଅବସ୍ଥାରେ ଯେହେତୁ ଲଗ୍ନାଧିପତି ଆପଣଙ୍କ ଲଗ୍ନର ପୋଷଣ ନେଉଛି, ବହୁତ ଭଲ ଇଣ୍ଡିଭିଜୁଆଲ ଆପଣ, କିନ୍ତୁ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ପାଇବା ପାଇଁ, ଯାହା ବି ଆପଣଙ୍କର କାମ ସକ୍ସେସ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ବିଳମ୍ବ ହେଉଛି, ସକ୍ସେସ୍ ପାଇପାରୁନାହାନ୍ତି, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଅଧିକ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ରେଜଲ୍ଟ ବହୁତ କମ୍ ଆପଣଙ୍କୁ ମିଳୁଛି। ବର୍ତ୍ତମାନ ସମୟରେ ଆପଣଙ୍କ ପ୍ରଶ୍ନ ହେଉଛି ମ୍ୟାରେଜ୍ ଲାଇଫ୍ ପାଇଁ, ମ୍ୟାରେଜ୍ ଆପଣଙ୍କ କେବେ ହେବ, ସେଥିପାଇଁ ଦେଖିବା ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ମ୍ୟାରେଜ୍ର ହାଉସ୍ ସେଭେନ୍ଥ ହାଉସ୍, ସେଭେନ୍ଥ ହାଉସ୍ ଲଡ଼ ବୁଧ ଆପଣ ଜାତକରେ, ଯେହେତୁ ସିକ୍ସଥ ହାଉସ୍ରେ ପୋଷଣ ନେଉଛି, ବୁଧ ଶୁକ୍ର ମଙ୍ଗଳର କଞ୍ଜକ୍ସନ୍ ହେଉଛି, ବର୍ତ୍ତମାନ ସମୟ ଚାଲିଛି ଆପଣଙ୍କର ଚନ୍ଦ୍ରରେ ଶୁକ୍ର, ବହୁତ ଭଲ ମ୍ୟାରେଜ୍ର ଲାଇଫ୍ ଆପଣଙ୍କ ସମୟ ରହୁଛି। ଦେଖନ୍ତୁ ଆପଣଙ୍କୁ 30 ଅକ୍ଟୋବର 2021 ପରେ ପରେ ମ୍ୟାରେଜ୍ର ସମୟ ରହିବ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି। ସେଭେନ୍ଥ ହାଉସ୍ରେ ଯେହେତୁ ସୂର୍ଯ୍ୟର ପୋଷଣ ନେଉଛି, ବହୁତ ଭଲ ସର୍ଭିସ୍ କରୁଥିବା ପିଲା ସହିତ ହେବ ମ୍ୟାରେଜ୍ର, ଆପଣଙ୍କୁ ଯୋଗ ବହୁତ ଭଲ ରହୁଛି, ଦାମ୍ପତ୍ୟ ସୁଖ ବହୁତ ଭଲ ମିଳିପାରିବ। କିନ୍ତୁ ଲଗ୍ନରେ ଯେହେତୁ ବିବାହ କାରଗ୍ରହ, ସ୍ୱାମୀ କାରଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ ରହୁଛି, ସେଥିପାଇଁ ନେଗେଟିଭ୍ ରହୁଛି। ସେଭେନ୍ଥ ହାଉସ୍ ଲର୍ଡ଼ ଉପରେ ଶନିର ପୂର୍ଣ୍ଣଦୃଷ୍ଟି ରହୁଛି, ସେଥିପାଇଁ ମ୍ୟାରେଜ୍ ପାଇଁ ଯାହା ବି ପ୍ରୋସେସ୍ କରିବେ ଆପଣ ବିଳମ୍ବ ହୋଇଯିବ, ଆଗକୁ ବଢ଼ିପାରିବ ନାହିଁ, ନେଗେଟିଭ୍ ରହୁଛି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କରନ୍ତୁ, ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତମ୍ ଶଙ୍କର ପ୍ରିୟା ତଥା ମାମ ଗୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସିଦ୍ଧ ଚଣ୍ଡୀରେ, ଏବଂ ମ୍ୟାରେଜ୍ ପାଇଁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେଜ ଜଣିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? ପ୍ରଦୀପ୍ତ କୁମାର ମିଶ୍ର। ଆଜ୍ଞା କାହା ବିଷୟ ଜାଣିବାକୁ ଚାହୁଁଛନ୍ତି ଆପଣ? ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 23 ଜୁଲାଇ 1968। ସମୟ କୁହନ୍ତୁ। ସମୟ ରାତି ଗୋଟେ। ସକାଳ ହେଲେ କେତେ ତାରିଖ ହଉଛି? 23। ଜନ୍ମସ୍ଥାନ କୁହନ୍ତୁ? ସୁନ୍ଦରଗଡ଼, ଓଡ଼ିଶା। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୋ ନିଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଏବେ। ଆଚ୍ଛା ନିଜ ବିଷୟରେ କଣ ଜାଣିବେ ଆପଣ? ଭବିଷ୍ୟତ ଟିକେ ଏବେ ଠିକ ନାହିଁ, ମାନେ 4 ବର୍ଷ ହେଲା ଟିକେ ପ୍ରୋବ୍ଲେମ ଚାଲିଛି। ଆଚ୍ଛା କର୍ମ କ୍ଷେତ୍ରରେ ଆପଣ ଷ୍ଟ୍ରଗଲ କରୁଛନ୍ତି କି ଫ୍ୟାମିଲି ଲାଇଫରେ? ସାର୍ ଘର ଫ୍ୟାମିଲି ବିଷୟରେ ଟିକେ ପ୍ରୋବ୍ଲେମ ଚାଲିଛି। ଆଚ୍ଛା ଆଚ୍ଛା ଠିକ୍ ଅଛି ଠିକ୍ ଅଛି ଆଜ୍ଞା, ଆପଣଙ୍କ ଘର ସବୁ ଦେଖିବା। ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଘରଙ୍କ ଉପରେ ଯେହେତୁ ଥାର୍ଡ଼ ହାଉସ୍ରେ ପୋଷଣ ନେଉଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ଫୋର୍ଥ ହାଉସ୍ର ଲର୍ଡ଼ ଆପଣଙ୍କର ସୂର୍ଯ୍ୟ, ଯେହେତୁ ମାନସିକ ସ୍ଥିତି ଆପଣଙ୍କ ନେଗେଟିଭ୍ ରହୁଛି, କାହିଁକି ନା ଶନି ଆପଣ ଜାତକରେ ନିଜ ଅବସ୍ଥା ରହୁଛି। 10th ହାଉସ୍ ଲର୍ଡ଼ ଭାଗ୍ୟାଧିପତି ଶନି, 12th ହାଉସ୍ରେ ନିଜ ଅବସ୍ଥା ରହୁଛି। ସେକେଣ୍ଡ ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି, ଆପଣଙ୍କ ରାଶି ରହୁଛି ମିଥୁନ ରାଶି, ମୃଗଶିରା ନକ୍ଷତ୍ର ମିଥୁନ ରାଶି ରହୁଛି ଆପଣଙ୍କର 5/3। ମିଥୁନ ରାଶିର ଲର୍ଡ଼ ସେକେଣ୍ଡ ହାଉସ୍ରେ ପୋଷଣ ନେଉଛି, ସେକେଣ୍ଡ ହାଉସ୍ରେ ବୁଧର ପୋଷଣ ନେଉଛି, ବୁଧ ଚନ୍ଦ୍ର ମଙ୍ଗଳର କଞ୍ଜକ୍ସନ୍ ହେଉଛି ଆପଣ ଜାତକରେ। ଟେକ୍ନିକାଲି ଷ୍ଟ୍ରଙ୍ଗ ଅଛନ୍ତି ଆପଣ, କିନ୍ତୁ ଚନ୍ଦ୍ର ଉପରେ ଶନିର ପ୍ରଭାବ ରହୁଛି, ବହୁ ସମୟରେ ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି ଆପଣ, ମାନସିକ ଅସ୍ଥିରତା ଲାଗିକି ରହୁଛି, ବହୁ ଶୀଘ୍ର ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ଆପଣଙ୍କ ସିକ୍ରେଟ୍ ଲିକ୍ ହେଉଛି, ଯାହା ବି ଡିସିସନ୍ ନେଉଛନ୍ତି ନେଗେଟିଭ୍ ହୋଇଯାଉଛି। ନେଗେଟିଭ୍ ହୋଇଗଲା ପରେ ଆପଣଙ୍କୁ ଫିନାନ୍ସିଆଲ ଲସ୍ ହୋଇଯାଉଛି, ମାନସିକ ସ୍ଥିତି ମଧ୍ୟ ଠିକ୍ ରହୁନାହିଁ ବର୍ତ୍ତମାନ ସମୟରେ। ଆପଣଙ୍କର ସମୟ ଦେଖିବା, ଶନିରେ ବୃହସ୍ପତିରେ ରାହୁ ଚାଲିଛି ବର୍ତ୍ତମାନ ସମୟରେ, ଆଗକୁ ବହୁତ ଭଲ ସମୟ ଆପଣଙ୍କ ଆସିବାର ଅଛି। 13 ନଭେମ୍ବର 2021 ପରେ ପରେ ବୁଧର ଦଶା ଚାଲିବ ଆପଣଙ୍କ ଜାତକରେ, ଯେହେତୁ ବୁଧ ଆପଣଙ୍କ ଜାତକରେ ସେକେଣ୍ଡ ହାଉସ୍ର ଲର୍ଡ଼, 5th ହାଉସ୍ର ଲର୍ଡ଼ ସେକେଣ୍ଡ ହାଉସ୍ରେ ପୋଷଣ ରଖୁଛି, ବହୁତ ଭଲ ରହିବ। ପାରିବାରିକ ସ୍ଥିତି ଯାହା ବି ରହୁଛି ବର୍ତ୍ତମାନ ସମୟରେ, ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଓଭରକମ୍ କରିପାରିବେ, ବହୁତ ଭଲ ସମୟ ଆପଣଙ୍କୁ ଚାଲିବ ଆଗକୁ। ଫ୍ୟୁଚର୍ରେ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନା ପିନ୍ଧନ୍ତୁ ମାନସିକ ସ୍ଥିତି ପାଇଁ, ଏବଂ ଏବଂ ଆପଣଙ୍କର ପାରିବାରିକ ସ୍ଥିତି ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, କାହିଁକି ନା ବହୁ ସମୟରେ କିଛି ନା କିଛି ଡିସିସନ୍ ହରି ନିର୍ଯ୍ୟକୁ ଆପଣ ନେଇଯାଉଛନ୍ତି, ନେଇଗଲା ପରେ ନେଗେଟିଭ୍ ହୋଇଯାଉଛି। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ଯେହେତୁ ବର୍ତ୍ତମାନ ସମୟ ଆପଣଙ୍କ ନେଗେଟିଭ୍ ଚାଲିଛି, ସେଥିପାଇଁ ବର୍ତ୍ତମାନ ସମୟରେ ଚଣ୍ଡୀ ପୂଜା କରନ୍ତୁ। ବିଶେଷ କରି ସର୍ବବାଧା ପ୍ରଶମନ୍ନମ୍ ତ୍ରୈଲୋକେଶାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ୍
मस्मत वैरी विनाशनम ए मंत्र को संपूर्ण संपूर्ण करंतु सप्तसिद्धि चंडी रे बहुत भल रहिबो आपनको पारिवारिक स्थिति बहुत भल रहिबो आपनको फ्यूचर बहुत भल करि परिबे फ्यूचर रे आपन आउ जने कलेज चंतांग सहित कथा पा हेलो हेलो सर नमस्कार नमस्कार कोन तो का विषय जानिबे सर मो निज विषय रे जानिबो चाहंतु कोन तो आपनको जन्म तारीख 25 फरवरी 1988 समय कोंतु राती 9:30 जन्मस्थान कोंतु भुवनेश्वर कोन जाने चाहचोंती आपण सर मैरिज केबे हबो आ हम मैरिज लाइफ रे सर केमिति हबो आ फ्यूचर टा सर केमिति अछि अच्छा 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 वर्तमान आपण कोन करूचोंती सर्विस करूचोंती आपण हाँ सर एबे ओटे मो प्राइवेट कंपनी जॉब करू छी अच्छा करबी माने बिजनेस करबी कि कोन करबी कोन पढा पढी करचोंती आपण सर मो बीटेक करी छी इलेक्ट्रॉनिक्स अच्छा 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 ठीक अछि ज्ञान आपकर सब देखि बा आपक लग्न तुला लग्न लग्नाधिपति शुक्र आपकर स्क प्रेजित 6th हाउस रे उच्च अछि अधिक परिश्रम करबे आपण हाइट पाया पई लाइफ रे प्रत्येक समय पोजीशन प्रमोशन पई अधिक स्ट्रगल कला परे आपन को प्रमोशन पोजीशन पाई परिबे आपण सर्विस कारग्रह शनि जेहेतु आप जातक जोग कारक अच्छी किंतु मंगल सहित कंजक्शन करुच्ची प्रत्येक समय आपन को कर्म क्षेत्र में आकस्मिक भाव में किसी ना कि समस्या क्रिएट होती आपण सहित वर्तमान समय जो देखा बृहस्पति आपण को शुक्र चली जेहेतु मेरेज पर प्रश्न रोचे आपणकर 7th हाउस को फोकस करवा 7th हाउस लॉर्ड मंगल आप जातक जेहेतु 3rd हाउस शनि सहित युक्त अच्छी मेरेज पर जहाँ भी प्रोसेस करेंगे आप प्रत्येक समय जहाँ भी आपड़ प्रोसेस करेंगे आपन को नेगेटिव होगा आग को बढ़ी पार ना शेष मुहूर्त भांगी जबार अधिक चान्स रोचे आपण जातक वर्तमान समय जो देखा बृहस्पति शुक्र चली आग को बहुत भल मेरेज समय रपण को मेरेज पर आपन को बहुत भल समय रून पर 5 जून 2022 पर मेरेज जग रोच मेरेज आपंकर घर टू उत्तर पूर्व दिगरे मेरेज हम मेरेज पार्टनर आपण को बहुत भल मिल पारे कहीं 7th हाउस मेरेज हाउस बृहस्पतिर पोजिशन रोच जेहेतु बृहस्पति 7th हाउस आपणकर मेरेज हाउस पोजिशन रखुच बहुत भल दाम्पत्य सुख आपको मिल पार बहुत भल मेरेज पार्टनर आपको मिल पारे बहुत भल मेरेज लाइफ रपणकर कितु स्ट्रगल करेंगे मेरेज हाबपाई से बर्तमान समय गोटे प्रतिकार आप करूँ बर्तमान समय चंडी पूजा करूँ चंडी पूजा विशेषकर पत्नी मनोरमाम देहि मनोवृत्ता अनुसारिणी तारिणी दुर्ग संसारम सागर शुक्लोद्भवाम ए मंत्र को संपूर्ण संपूर्ण करंतु सप्तसिद्धि चंडी रे बहुत शीघ्र मेरेज हम मेरेज पर फ्यूचर पर राइट हैंड रो मिडिल फिंगर व्हाइट सफर पिंधतु आपं मेरेज लाइफ बहुत भल अच्छी आपंकर फ्यूचर मध्य बहुत भल रो जे कलेज सहित कथा हेलो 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 आज्ञा कहतु क्या विषय जानवे मो फोन विषय विषय जानकर अच्छी अच्छा अच्छा कौन तो पुओं को जन्म तारीख 19/3/2000 हाँ अच्छा समय में कौन तो समय 1:20 दिन 19/3/2000 दिन गोटे गोटे 20 अच्छा जन्म स्थान कौन तो नूनपुर आउ थे कौन तो आज्ञा लग्नाधिपति चंद्र आप सेकंड हाउस आपों को राशि रोचे सिंह राशि पूर्वा फाल्गुनी नक्षत्र सिंह राशि 11/5 जेहेतु सिंह राशि लॉर्ड सूर्य आपंकर सर्विस कारग्रह सूर्य गवर्नमेंट सर्विस आपड़ इच्छा रखुंत सूर्य भाग्य स्थान पसंद हो बहुत स्ट्रंग अच्छे आपको जातक जेहेतु 10th हाउस आपंकर सर्विस देखा जाए 10th हाउस लॉर्ड 10th हाउस ही पसंद रखुच मंगल बृहस्पति शनि कंजक्शन होती सर्विस कारग्रह शनि जेहेतु नीच अच्छी सर्विस अधिक स्ट्रगल करेंगे आप सर्विस मिलने आपको किसी ना कि विलंब रोचे वर्तमान समय रे बृहस्पति आप जातक जेहेतु स्ट्रंग अच्छी बहुत भल सर्विस आपड़ एचिव करें
ନବାଂଶରେ ବୃହସ୍ପତି ଉଚ୍ଚ ଅଛି, ବହୁତ ଭଲ ଇଣ୍ଡିଭିଜୁଆଲ, ବହୁତ ଭଲ ଆଟିଚ୍ୟୁଡ୍ ରହୁଛି ପିଲାର, ବହୁତ ଭଲ ସର୍ଭିସ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ ଆପଣଙ୍କୁ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆସିବ 2022 ମାର୍ଚ୍ଚ ପରେ ପରେ, 22 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି, ଯାହା ବି ଡିଜାୟାର ରଖୁଛନ୍ତି ସର୍ଭିସ୍କୁ ନେଇକି, ସେହି ହିସାବରେ ସର୍ଭିସ୍ ମିଳିବ ଆପଣଙ୍କୁ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେୟାର୍ ପିନ୍ଧନ୍ତୁ, ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ଅଛି, ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ ଆପଣଙ୍କୁ, ବିଶେଷ କରି ଦେଖୁଛନ୍ତି ଆପଣଙ୍କର କର୍ମକ୍ଷେତ୍ର କେତେ ଷ୍ଟ୍ରଙ୍ଗ ରହିବ, ଆପଣ ସର୍ଭିସ୍ କରିବେ କି ବିଜନେସ୍ କରିବା ପାଇଁ ଆପଣଙ୍କ ଷ୍ଟ୍ରଙ୍ଗ କଲ୍ ରହୁଛି, କ'ଣ ବିଜନେସ୍ କରିବେ, କେତେ ଇନଭେଷ୍ଟମେଣ୍ଟ ରଖିବେ ବିଜନେସ୍ରେ, ସେସବୁ ଜିନିଷକୁ ବିଶେଷ ଭାବରେ ଆଲୋଚନା କରୁଛନ୍ତି ଆପଣ। ଜାତକରେ ବିଶେଷ କରି ଦେଖୁଛନ୍ତି 10th ହାଉସ୍ ଆପଣଙ୍କର ସର୍ଭିସ୍ ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, ଯଦି ଷ୍ଟ୍ରଙ୍ଗ ରହିଛି 10th ହାଉସ୍ ତାହେଲେ ସର୍ଭିସ୍ରେ ଆପଣ ଫୋକସ୍ କରିବେ। 7th ହାଉସ୍ ଆପଣଙ୍କର ବିଜନେସ୍ର ହାଉସ୍, 7th ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ବିଜନେସ୍ରେ ଆପଣ ଯଦି ଫୋକସ୍ କରୁଛନ୍ତି, ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ଆପଣ ଷ୍ଟେପ୍ ନେଉଛନ୍ତି ବିଜନେସ୍ କରିବା ପାଇଁ, ବିଜନେସ୍ କରିବା ପାଇଁ ବହୁତ ଭଲ ପଜିଟିଭ୍ ଯୋଗ ଆପଣଙ୍କ ଜାତକରେ ରହିବ। ଆଉ ଜଣେ କଲେଜ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ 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 କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ ଆଲୋଚନାକୁ ଆସିବା, ଯେମିତିକି ଆଲୋଚନା କରୁଛନ୍ତି ଆପଣଙ୍କ ଜାତକରେ ଯାହା ବି ଯୋଗ ରହୁଛି ସେହି ହିସାବରେ ଆମର ଆଲୋଚନା ରହୁଛି। ବର୍ତ୍ତମାନ ସମୟରେ ଯେମିତିକି ଆମେ ଆଲୋଚନା କରୁଛନ୍ତି ବିଜନେସ୍ କରିବା ପାଇଁ ଆପଣଙ୍କୁ ବହୁତ ଭଲ, ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, ଦେଖନ୍ତୁ ଜାତକରେ କ'ଣ ଯୋଗ ରହୁଛି। କାହିଁକିନା ଯଦି ବିଶେଷ ରାଜଯୋଗ ନାହିଁ, କମ୍ପ୍ଲିଟ୍ ଯୋଗ ନାହିଁ ଆପଣ ଜାତକରେ, ତାହେଲେ ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କିଛି ନା କିଛି ସମସ୍ୟା, କିଛି ନା କିଛି ଲସ୍ ଆପଣଙ୍କୁ ହୋଇଯିବାର ଅଧିକା ସମ୍ଭାବନା ରହିବ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି ଆପଣ ଜାତକରେ, କ'ଣ ବିଜନେସ୍ ଆପଣ ବିଶେଷ କରି ଫୋକସ୍ କରିବେ, କେଉଁ ବିଜନେସ୍ ବିଶେଷ କରି କେଉଁ ସମୟରେ ଆପଣ କରିବେ, ସେସବୁ ଜିନିଷକୁ ଦେଖୁଛନ୍ତି ଆପଣ ଜାତକରେ। ବିଜନେସ୍ର କାରାଗ୍ରହ ବୁଧକୁ ଫୋକସ୍ କରୁଛନ୍ତି, ବୁଧକୁ ଦେଖୁଛନ୍ତି, ବୁଧର ଦଶା ଯଦି ଚାଲୁଛି, ବୁଧ ଆପଣଙ୍କ ଷ୍ଟ୍ରଙ୍ଗ ରହୁଛି ଆପଣଙ୍କ ହରୋସ୍କୋପ୍ରେ, ତାହେଲେ ଆପଣ ବିଜନେସ୍ କରନ୍ତୁ। କାହିଁକିନା ମାର୍କେଟିଂର କାରାଗ୍ରହ, କମର୍ସର କାରାଗ୍ରହ ଯଦି ବୁଧ ଷ୍ଟ୍ରଙ୍ଗ ଅଛି, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କ ପାଖରେ ବହୁତ ଭଲ ରହିବ, ବିଜନେସ୍ର ସ୍କିଲ୍ ବହୁତ ପଜିଟିଭ୍ ରହିବ, ବିଜନେସ୍ର ଡିଲିଂସ୍ ମଧ୍ୟ ଆପଣ ପଜିଟିଭ୍ କରିପାରିବେ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ। ସାର୍ ମୁଁ ଯାଜପୁର କହୁଥିଲି। ଆଚ୍ଛା, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅ ଜନ୍ମ 1992 ଏପ୍ରିଲ 27 9:45। 27 ଏପ୍ରିଲ 1992। ଆଜ୍ଞା, ସମୟ କୁହନ୍ତୁ ଆଉଥରେ। 27 92 1992 ଏପ୍ରିଲ 27 ସମୟ କୁହନ୍ତୁ। 9:00 କେତେ କହିଲେ, ସମୟ କୁହନ୍ତୁ। 9:45 9:45 ସକାଳେ କି ସନ୍ଧ୍ୟା? ସକାଳ। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର ସାର ମୋ ପୁଅ ମିଲିଟାରୀରେ ସର୍ଭିସ କରିଛି, ନେଭିରେ। ଆଚ୍ଛା, ଆ ପରେ ଛାଡ଼ିଦେବା, ଆ ପରେ କ'ଣ କଲେ ଭଲ ହେବ? ଆଚ୍ଛା, କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ପିଲା? ସାର ମୁଁ ସର୍ଭିସ କରିବା ପାଇଁ ଚାହୁଁଛି, ସେ କୋଉ ସର୍ଭିସ କଲେ, ବ୍ୟାଙ୍କ କିମ୍ବା। ଆଚ୍ଛା ଆଚ୍ଛା, କହୁଥିଲି। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ 10th ହାଉସ୍ରେ ପୋଷଣ ନେଉଛି, ସର୍ଭିସ୍ର କାରାଗ୍ରହ ଆପଣ ଜାତକରେ ଯେହେତୁ 8th ହାଉସ୍ରେ ପୋଷଣ ନେଉଛି, ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ହରୋସ୍କୋପ୍, ସର୍ଭିସ୍ ପାଇଁ ବହୁତ ଭଲ ଯୋଗ ଆପଣ ଜାତକରେ ରହୁଛି। ଯେହେତୁ ଡିଫେନ୍ସକୁ ଆପଣ ଯାଇଛନ୍ତି, ଡିଫେନ୍ସର କାରାଗ୍ରହ ମଙ୍ଗଳ ଭାଗ୍ୟସ୍ଥାନରେ ପୋଷଣ ନେଉଛି, ମଙ୍ଗଳଚନ୍ଦ୍ର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ। ଆପଣଙ୍କ ରାଶି ରହୁଛି କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି ରହୁଛି ଆପଣଙ୍କର 24/11। କୁମ୍ଭ ରାଶିର ଲର୍ଡ଼ ସର୍ଭିସ୍ର କାରାଗ୍ରହ ଶନି ଜାତକରେ ଯେହେତୁ 8th ହାଉସ୍ରେ ମକର ରାଶିର ପୋଷଣ ହେଉଛି, ବହୁତ ଭଲ ସର୍ଭିସ୍ କରିପାରିବେ। ବିଶେଷ କରି ବ୍ୟାଙ୍କିଂ ସେକ୍ଟରରେ ଆପଣ ଫୋକସ୍ କରନ୍ତୁ, କାହିଁକିନା ବ୍ୟାଙ୍କିଂର କାରାଗ୍ରହ ଶନି ଆପଣ ଜାତକରେ 8th ହାଉସ୍ରେ ଆପଣଙ୍କର ବୁଧ ସହିତ ଦୃଷ୍ଟି ସମ୍ବନ୍ଧ ରଖୁଛି, ବହୁତ ଭଲ ରହିବ। ଆପଣ ବ୍ୟାଙ୍କିଂ ସେକ୍ଟର ପାଇଁ ଫୋକସ୍ କରନ୍ତୁ, ବ୍ୟାଙ୍କିଂ ସେକ୍ଟରରେ ସର୍ଭିସ୍ କରିବା ପାଇଁ ବହୁତ ଭଲ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି। ଗୋଟେ ପ୍ରତିକାର କରନ୍ତୁ ଫ୍ୟୁଚର୍ରେ ବହୁତ ଭଲ ସକ୍ସେସ୍ ପାଇଁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ବହୁତ ଭଲ ସମୟ ଆପଣଙ୍କୁ ଆସିବ ସର୍ଭିସ୍ ପାଇଁ। ଦେଖନ୍ତୁ 2022 ମାର୍ଚ୍ଚ ପରେ ପରେ, 10 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ସମୟ ଅଛି। ଯାହା ପିଟିସନ୍ ହେବାକୁ ଚାହୁଁଛନ୍ତି ସର୍ଭିସ୍ ପାଇଁ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ ଆପଣଙ୍କୁ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ।
ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି। ଆଉ ଜଣେ କଲର୍ ଜଡ଼ୁଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି। ଆଚ୍ଛା କୁହନ୍ତୁ, ଝିଅଙ୍କ ଜନ୍ମ ତାରିଖ? ସେ 1991 ମାର୍ଚ୍ଚ 1 ରାତି 3:34। ମାର୍ଚ୍ଚ 1 1991। ସମୟ କୁହନ୍ତୁ। ରାତି 3:34। ସକାଳ ହେଲେ କେତେ ତାରିଖ ରହୁଛି? ସକାଳ ହେଲେ ସେ 1 ତାରିଖ ହେଉଛି ଆଉ। ଆଚ୍ଛା 3:34 ରାତି। ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଭଦ୍ରକ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ସାର୍ ମ୍ୟାରେଜ୍ ବିଷୟରେ ଲାଗିକି। ଆଚ୍ଛା କେଉଁଠି ଗୋଟେ ସ୍ଥିର ହେଇପାରୁନି। ଆଚ୍ଛା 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 ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଆପଣଙ୍କ ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପ୍ରେ ଯେହେତୁ ଲଗ୍ନର ପୋଷଣ ନେଉଛି, ଶନି ରାହୁର କଞ୍ଜକ୍ସନ୍ ନେଉଛି, ଯେହେତୁ ବିଳମ୍ବର କାରାଗ୍ରହ ଶନି ଲଗ୍ନର ପୋଷଣ ନେଉଛି, ସେଭେନ୍ଥ ହାଉସ୍କୁ ପୂର୍ଣ୍ଣଦୃଷ୍ଟି ରଖୁଛି, ମ୍ୟାରେଜ୍ ପାଇଁ ଆପଣଙ୍କର ପ୍ରଶ୍ନ ରହୁଛି, ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ସେଭେନ୍ଥ ହାଉସ୍ ଆପଣଙ୍କ ମ୍ୟାରେଜ୍ ହାଉସ୍, ସେଭେନ୍ଥ ହାଉସ୍ରେ ବୃହସ୍ପତି ବକ୍ରି ଅବସ୍ଥାରେ ରହୁଛି, କେତୁ ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ ଯୋଗୁଁ ଆପଣ ଜାତକରେ ଅଧିକା ବିଳମ୍ବ ହେଉଛି ମ୍ୟାରେଜ୍ରେ, ଅହେତୁକ ବିଳମ୍ବ ହେବାର ସମ୍ଭାବନା ଆପଣ ଜାତକରେ ଅଧିକା ରହୁଛି ମ୍ୟାରେଜ୍ ପାଇଁ। ବର୍ତ୍ତମାନ ସମୟ ଯଦି ଦେଖିବା ଆପଣ ଜାତକରେ ମଙ୍ଗଳର ବୃହସ୍ପତି ଚାଲିଛି, ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ ଯେହେତୁ ଥାର୍ଡ଼ ହାଉସ୍ରେ ପୋଷଣ ରଖୁଛି, ବୃହସ୍ପତି ଆପଣଙ୍କର ସେଭେନ୍ଥ ହାଉସ୍ରେ ବକ୍ରି ଅବସ୍ଥାରେ ଉଚ୍ଚ ଅଛି, ନେଗେଟିଭ୍ ରହୁଛି, ଯାହା ବି ପ୍ରୋସେସ୍ କରୁଛନ୍ତି ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବାର ଅଧିକା ସମ୍ଭାବନା ଆପଣଙ୍କ ଜାତକ ରହୁଛି। ମ୍ୟାରେଜ୍ ପାଇଁ ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ, ମ୍ୟାରେଜ୍ ଆପଣ କରିପାରିବେ। 2022 ଜାନୁଆରୀ ପରେ ପରେ, 23 ଜାନୁଆରୀ 2022 ପରେ ପରେ ମ୍ୟାରେଜ୍ର ବହୁତ ଭଲ ଯୋଗ ରହୁଛି, ଆପଣଙ୍କୁ ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ, କାହିଁକିନା ଦାମ୍ପତ୍ୟ ସୁଖର କାରାଗ୍ରହ ଶୁକ୍ର ଯେହେତୁ ଆପଣଙ୍କ ଜାତକରେ ଥାର୍ଡ଼ ହାଉସ୍ରେ ଉଚ୍ଚ ଅବସ୍ଥା ରହୁଛି, ବହୁତ ପଜିଟିଭ୍ ଅଛି। ସ୍ୱାମୀ କାରାଗ୍ରହ ବୃହସ୍ପତି ଉଚ୍ଚ ଅବସ୍ଥା ରହୁଛି, ଆପଣଙ୍କର ବକ୍ରି ଅଛି ଏବଂ ପୂର୍ଣ୍ଣ ଦୃଷ୍ଟି ରଖୁଛି। ଦାମ୍ପତ୍ୟ ସୁଖର କାରାଗ୍ରହ ଶୁକ୍ର ଉପରେ ବହୁତ ପଜିଟିଭ୍ ଅଛି ଆପଣଙ୍କର ମ୍ୟାରେଜ୍ ଲାଇଫ୍, କିନ୍ତୁ ମ୍ୟାରେଜ୍ ପାଇଁ କିଛି ନା କିଛି ବିଳମ୍ବ ରହୁଛି, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ ଏବଂ କାତ୍ୟାୟନୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। କାତ୍ୟାୟନୀ ମହାମାୟେ ମହାଯୋଗୀ ନ୍ୟଧୀଶ୍ୱରୀ ନନ୍ଦଗୋପେ ସୁତମ ଦେବୀ ପତିଂ ମେ କୁରୁତେ ନମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ ସପ୍ତଶ୍ରୀ ଚଣ୍ଡୀରେ ଏବଂ ରାଇଟ୍ ହ୍ୟାଣ୍ଡ ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାପାର ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ବହୁତ ଶୀଘ୍ର ହୋଇପାରିବ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ସିଲଭର୍ କଲର୍, ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଦେଖୁଛନ୍ତି କ'ଣ ବିଜନେସ୍ ଆପଣ କରିବେ, ସେଥିପାଇଁ କ'ଣ ଡିସିସନ୍ ନେବେ, ଆପଣଙ୍କ ଜାତକରେ କ'ଣ ଯୋଗ ରହୁଛି, ସେଥିପାଇଁ ଦେଖୁଛନ୍ତି ଆପଣଙ୍କ ହରସ୍କୋପ୍। ହରସ୍କୋପ୍ରେ ବିଜନେସ୍ର କାରାଗ୍ରହ ବୁଧ ଉପରେ ଫୋକସ୍ କରୁଛନ୍ତି। ଆଲୋଚନା କରୁଥିଲେ ବୁଧ ଯେତେବେଳେ ଆସୋସିଏଟ୍ ହେଉଛି ଅନ୍ୟ ପ୍ଲାନେଟ୍ ସହିତ, କ'ଣ ସିଗ୍ନିଫିକାନ୍ସ ରହୁଛି ପ୍ଲାନେଟ୍ର, ସେହି ହିସାବରେ ବିଜନେସ୍ ଆପଣ ଚଏସ୍ କରିବେ। ଯେମିତିକି ବୁଧ ବୃହସ୍ପତିର କଞ୍ଜକ୍ସନ୍ ହେଉଛି, ବୃହସ୍ପତି ଏଜୁକେସନ୍ର କାରାଗ୍ରହ, ଟିଚିଂର କାରାଗ୍ରହ, ଯଦି ଆପଣ ଜାତକରେ ଷ୍ଟ୍ରଙ୍ଗ୍ ଅଛି ତାହେଲେ ବିଶେଷ କରି ଟିଚିଂ ସେକ୍ଟର୍ ନେଇକି ଆପଣ ଯଦି ବିଜନେସ୍ କରୁଛନ୍ତି, ସ୍କୁଲ୍ କରୁଛନ୍ତି, ଟ୍ୟୁଟୋରିଆଲ୍ କରୁଛନ୍ତି, କିଛି ଇନଷ୍ଟିଚ୍ୟୁଟ୍ କରୁଛନ୍ତି, ବହୁତ ଷ୍ଟ୍ରଙ୍ଗ୍ ରହିବ ଆପଣଙ୍କର ବିଜନେସ୍, ବହୁତ ଭଲ ଗ୍ରୋଥ୍ ଆପଣ ପାଇପାରିବେ ବିଜନେସ୍ରୁ। ବୁଧ ଯେତେବେଳେ ଶୁକ୍ର ସହିତ ଆସୋସିଏଟ୍ ହେଉଛି, ଆପଣ କ୍ରିଏଟିଭ୍ ଫିଲ୍ଡକୁ ଯାଆନ୍ତୁ, କ୍ରିଏଟିଭ୍ ଫିଲ୍ଡକୁ ନେଇକି ଆପଣ ବିଜନେସ୍ କରିପାରିବେ, ପ୍ଲାଷ୍ଟିକ୍ ବିଜନେସ୍ ଏବଂ କାଚ ବିଜନେସ୍ ଏବଂ ଆପଣଙ୍କୁ ସୌଖୀନ ସାମଗ୍ରୀକୁ ନେଇକି ଆପଣ ବିଜନେସ୍ କରିପାରିବେ, ଘର ସଜାଇବା ଜିନିଷକୁ ମଧ୍ୟ ନେଇକି ଆପଣ ବିଜନେସ୍ କରିପାରିବେ। ବହୁତ ଷ୍ଟ୍ରଙ୍ଗ୍ ରହିବ ଆପଣଙ୍କର ବୁଧ ଶୁକ୍ର ଯଦି ଯୋଗ ରହୁଛି ଆପଣ ଜାତକରେ, ବିଶେଷ କରି ମଧ୍ୟ ଡ୍ରେସ୍ ମେଟେରିଆଲ୍ ମଧ୍ୟ ଆପଣ ବିଜନେସ୍ କରିପାରିବେ। ବୁଧ ଶୁକ୍ର ଯେଉଁ ଯୋଗ ଆପଣ ଜାତକରେ ଅଛି, ଆପଣ ବିଶେଷ କରି ବିଜନେସ୍ରେ ଫୋକସ୍ କରନ୍ତୁ। ବିଜନେସ୍ରେ ଅଧିକା ଇନଭେଷ୍ଟ କରିବା ପାଇଁ, ବଡ଼ ଆକାର ଯଦି କରିବାକୁ ଚାହୁଁଛନ୍ତି, ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ବୃହସ୍ପତି କେତେ ଷ୍ଟ୍ରଙ୍ଗ୍ ଅଛି, ଫିନାନ୍ସର ହାଉସ୍ ସେକେଣ୍ଡ ହାଉସ୍ ମଧ୍ୟ କେତେ ଷ୍ଟ୍ରଙ୍ଗ୍ ଅଛି। ଯଦି ଫିନାନ୍ସର କାରାଗ୍ରହ ବୃହସ୍ପତି ଷ୍ଟ୍ରଙ୍ଗ୍ ଅଛି, ଫିନାନ୍ସର ହାଉସ୍ ଷ୍ଟ୍ରଙ୍ଗ୍ ଅଛି ସେକେଣ୍ଡ ହାଉସ୍, ତାହେଲେ ଆପଣ ଡିସିସନ୍ ନିଅନ୍ତୁ, ଆପଣ ଇନଭେଷ୍ଟ କରନ୍ତୁ। ଆପଣ ଅଧିକା ଇନଭେଷ୍ଟ କରିପାରିବେ, କିନ୍ତୁ ସମୟ ଦେଖନ୍ତୁ କ'ଣ ଚାଲିଛି। ଯଦି ସମୟ ଚାଲିଛି ଇନଭେଷ୍ଟମେଣ୍ଟର, ତାହେଲେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ବହୁତ ଭଲ ରିକଭରି, ବହୁତ ଭଲ ରିଟର୍ଣ୍ଣ ଆପଣ ପାଇପାରିବେ ବିଜନେସ୍ରେ, ବିଜନେସ୍ରେ ଗ୍ରୋଥ୍ ମିଳିପାରିବ ଆପଣଙ୍କୁ। ବିଶେଷ କରି ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଯୋଗ ରହୁଛି, କେଉଁ ସମୟରେ ଆପଣ ବିଜନେସ୍ କରିବେ, କେତେ ଇନଭେଷ୍ଟ କରିବେ, ସେଥିପାଇଁ ଜାତକରେ ଯୋଗ ଦେଖନ୍ତୁ ଲଗ୍ନ କୁଣ୍ଡଳୀକି ଏବଂ ନବାଂଶ କୁଣ୍ଡଳୀକୁ। ଯଦି ଆପଣ ଦେଖୁଛନ୍ତି କନଫର୍ମେସନ୍ ଆପଣ ପାଇପାରିବେ, ଆପଣ ବିଜନେସ୍ କରିପାରିବେ ଯଦି ଜାତକରେ ଯୋଗ ରହୁଛି,
ଯଦି ବୁଧ ବକ୍ରି ଅଛି ଆପଣଙ୍କ ଜାତକରେ, ବୁଧ ଅସ୍ତ ରହୁଛି, ଫିନାନ୍ସର କାରାଗ୍ରହ ବୃହସ୍ପତି ନେଗେଟିଭ୍ ଅଛି, ବକ୍ରି ଅଛି କିମ୍ବା ଅସ୍ତ ଅଛି, ଆପଣ ବିଜନେସ୍ କରନ୍ତୁ ନାହିଁ। ବିଜନେସ୍ରେ ଅଧିକା ଲସ୍ ହୋଇଯିବ। ବିଜନେସ୍କୁ ନେଇକି ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆପଣଙ୍କ ସହିତ ଲାଗିକି ରହିବ। ସେଥିପାଇଁ ଦେଖନ୍ତୁ, ଦେଖି ଚାହିଁ ଆପଣ ଡିସିସନ୍ ନିଅନ୍ତୁ, ବିଜନେସ୍ ଆପଣ କରନ୍ତୁ, ବିଜନେସ୍ରେ ଆପଣଙ୍କୁ ଗ୍ରୋଥ୍ ମିଳିପାରିବ। ଏସବୁ ଜିନିଷକୁ ଆଲୋଚନା କରିବା ଆସନ୍ତାକାଲି ଅନ୍ୟ କିଛି ଯୋଗ ଉପରେ। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।